ଆଜିର ମୋର ସକାଳ ଷ୍ଟାର୍ଟ ହେଉଛି ମର୍ଣ୍ଣିଂ ୱାର୍କ। ଏବେ ମୁଁ ମର୍ଣ୍ଣିଂ ୱାର୍କ କରିବାକୁ ଆସିଛି। ମର୍ଣ୍ଣିଂ ୱାର୍କ ଏବେ ପାର୍କରେ ସବୁ ଗଛରେ ପାଣି ସ୍ପ୍ରେ ଚାଲିଛି। ମର୍ଣ୍ଣିଂ ୱାର୍କ କରିସାରିଲା ପରେ ଘରକୁ ଏବେ ଆସିଲି। ଘରକୁ ଝିଅକୁ ସ୍କୁଲ ଛାଡ଼ି ସାରିଲା ପରେ ଏବେ ମୋର କୁହୁକୁ ପାର୍କ ଖେଳିବା ପାଇଁ ଆଣିଲି। ପାର୍କରେ ସେ 2-3 ଦିନ କାନ୍ଦୁଥିଲା ସ୍ଲାଇଡ଼ିଂ କରିବା ପାଇଁକି। ଏବେ ତାଙ୍କୁ ସ୍ଲାଇଡ଼ିଂ କରିବା ପାଇଁ ଚଢ଼େଇଛୁ। ଏବେ ସେ ଭୟ କରୁଛି, କାଳେ ପଡ଼ିଯିବ। ଥରେ ପଡ଼ିଯାଇଥିଲା, ତାର ଭୟ ଅଛି। ଏବେ ଆଉ ଗୋଟେ ସ୍ଲାଇଡ଼ିଂ ଆଣିଲି ଚଢ଼େଇବା ପାଇଁ, ସେଠି ମଧ୍ୟ ସେ ଡରୁଛି। ସ୍ଲାଇଡ଼ିଂ କରିସାରିଲା ପରେ ଏବେ ଆମେ ଘରକୁ ବାହାରିଛୁ। ଘରକୁ ଯିବା ବାଟରେ କିଛି ଫୁଲ କିଣିବାର ଥିଲା। ଏ ମନ୍ଦିର ପାଖରେ ରହିକି କିଛି ମୁଁ ଫୁଲ କିଣିଥିଲି। ଫୁଲ କିଣି ସାରିଲା ପରେ ଏବେ ଆମେ ବାହାରିଥିଲୁ ଘରକୁ। ଘରକୁ ଯିବା ବାଟରେ ଲୋକଟି ମରିଯାଇଥିଲା, ତାକୁ ପାସ୍ କରିସାରିଲା ପରେ ଘରକୁ ଆସିଲି। ଆଜି ଭାବିଥିଲି ରୋଷେଇରେ କ'ଣ କରିବି ଲଞ୍ଚରେ। ସେଥିପାଇଁ ଭାବିଥିଲି ଆଜି ଅଣ୍ଡା ତଡ଼କା କରିବା ପାଇଁ। ଏବେ ଅଣ୍ଡାକୁ ଆମ୍ଲେଟ୍ କରିସାରିଲା ପରେ ଏବେ ମୋର ଅଣ୍ଡା ତଡ଼କା ଚାଲିଛି। ଏବେ ଦେଖନ୍ତୁ, ମୋର ଅଣ୍ଡା ତଡ଼କା ପ୍ରାୟତଃ ହୋଇ ଆସିଲାଣି। ଏବେ ଅଣ୍ଡା ତଡ଼କା ହୋଇସାରିଲା ପରେ ଏବେ ସନ୍ଧ୍ୟାବେଳେ ଭାବିଥିଲି କିଛି ମାଆଙ୍କୁ ଦର୍ଶନ କରିବା ପାଇଁ। ଏବେ ଯାଇଥିଲି ମାଆଙ୍କ ପାଖକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଇଏ ମାଆ ହେଉଛନ୍ତି ମା କାଳୀ ମା। କାଳୀ ମାଆଙ୍କୁ କିଶନ ଦର୍ଶନ କରିସାରିଲା ପରେ ନିଜକୁ ବହୁତ ଭଲ ଲାଗିଥିଲା। ମାଆଙ୍କ ଏ ମନ୍ଦିର ଦେଖନ୍ତୁ, କେତେ ସୁନ୍ଦର ହେଇଛି। ତାମିଲନାଡ଼ୁର ମନ୍ଦିର ଗୁଡ଼ିକ ବହୁତ ସୁନ୍ଦର।